वैलेंटाइंस डे स्पेशल रोमांटिक प्ले उपहार विभिन्न भूमिकारे तनया कोयल मोनालिसा प्रज्ञा प्रेरणा केपी अनिल विराज सत्य नील मणि सौमित्री श्रीकांत रश्मि तापस एंड संग्राम प्रोमो एंड पब्लिसिटी सुब्रत आड़ाप स्वाति बीजीएम एंड साउंड डिजाइन बाय सौमित्री एंड श्रीकांत रिकॉर्डिंग असिस्टेंट्स सुनील रिकॉर्डिंग ऑर्गेनाइज्ड बाय सौमित्री प्रोड्यूस्ड बाय केपी स्क्रिप्ट एंड डायरेक्टेड बाय संग्राम Happy New Year 2013. Celebrations. Celebrate करीबार बहुत सारा reason थाए, occasions थाए. New Year celebration, it's like public birthday. मुँ प्रत्येक occasion को celebrate करे, कारण मुँ माने, जीवन डा छोटा, खूब छोटा, इतिकी. You never know, काले कौन आवा? Our New Year, मु grandly celebrate करे, cause 1st January is my birthday. हेले, गला बढ़ सटो, मु New Year celebrate करीबा, बांध कर दीछी. ଭଲ ଲାଗିବ ବୋଲି अरे काली ये रेस्टोरेंट खाई बा हमको भलो न लागी पारे काली ये रेस्टोरेंट वे तो बहुत क्राउडेड थाई पारे सर्विस भलो न मिली पारे अरे किए गारंटी दबो कि आजी हमर रेस्टोरेंट जहां पई हमर फीलिंग्स बहुत भलो अछि काली बिसे आथिबो एंड इफ इट हैपेंस सब बेले भलो कहतबो हम प्रिय रेस्टोरेंट को हमें आसी बंद कर दबो एंड विद अ बैड इंप्रेशन विद अ बैड मेमोरी सो इट्स बेटर टू लीव व्हेन यू स्टिल लव दिस प्लेस ए रेस्टोरेंट एते कि शॉर्ट और स्वीट मेमोरी एनफ लाइफ रा प्रत्येक मुहूर्त को वी मस्ट सेलिब्रेट ସାଙ୍ଗ ଗୋଟେ ପାର୍ଟି ପାଇଁ ଏତେ ପ୍ରବଚନ ଶୁଣେଇବୁ ଦବା ଲୋକ ତୁ ଦାତା ଯୋଉଠି ଦେବେ ଆମର କଣ ଅଛି ଓକେ ନାଉ ଦ ସେଲିବ୍ରେସନ କଣ୍ଟିନ୍ୟୁଜ୍ ହେ ଉଦେ ଦେଖିଲୁ ସେ ବ୍ଲାକ୍ ସ୍କର୍ଟରେ କେମିତି ଲାଗୁଛି ସେ ଝିଅ ତାହେଲେ ଯା ପାଖକୁ ଯାଇ ଭାଉଜ ବୋଲି ଡାକି ଦେଇ ଆସିବୁ अबे हे आमो रूपेश पई भी रूपवती कन्याटे मिलि गला बे लेट्स गो कहीं कोठी देख देख
କେମିତି ବିକଳିଙ୍କ ଭଳି ହଉଛି ଦେଖ। ହେଲେ କାଇଁ ଅବେ ତୁ କୋଉ ଝିଅ କଥା କହୁଛୁ? ଦେଖୁନୁ ସେଇ ଚଶ୍ମିସ୍କୁ। ଅବେ ଗାଁ ବାଲି ଟେବେ ବାଟ ନ ଜାଣି ୟା ଭିତରକୁ ପଶି ଆସିଛି। ଦେଖ ଦେଖ ରେଷ୍ଟୁରାଣ୍ଟ ସାରା ସମସ୍ତେ ଡ୍ୟାନ୍ସ କରୁଛନ୍ତି ଆଉ ଇଏ ବସିକି କେମିତି ପରୀକ୍ଷା ଦେଲା ଭଳି କଣ ଲେଖି ଚାଲିଛି। ଆରେ କଙ୍ଗାରୁ ଟେବେ ନନ୍ଦନକାନନରୁ ଖସିକି ପଳେଇ ଆସିଛି। ହେଇ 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 ଡୋଣ୍ଟ ଟେଲ ଲାଇକ୍ ଦାଟ ହଁ। ତମକୁ ଭଲ ଲାଗୁନି ତୁ ଦେଖନି ଗୋଆ ନ ଏଞ୍ଜୟ। ଆଉ ତତେ ଯଦି ଏତେ ଭଲ ଲାଗୁଛି ଗୋ ଆଣ୍ଡ ଡ୍ୟାନ୍ସ ୱିଥ ହର। କଙ୍ଗାରୁ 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 ହେଇ ଡିଜେ କ୍ୟାନ ୟୁ ପ୍ଲେ ସମ୍ ଅଷ୍ଟ୍ରେଲିଆନ ମ୍ୟୁଜିକ। ନ୍ୟୁ ଇୟର ପାର୍ଟି ପାର୍ଟିରେ ଗୋଟେ ଝିଅ ଝିଅ ୱିଥ ଅ ଚୁଡ଼ିଦାର ଚାଷ୍ମା ଇନ୍ ହର ଆଇଜ୍ ବ୍ୟୁଟିଫୁଲ ସ୍ମାଇଲ୍ ଅନ୍ ହର ଲିପ୍ସ ସି ଇଜ୍ ଡିଫରେଣ୍ଟ ଆଇ ଲାଇକ୍ ଇଟ୍ ଏ ଲଟ୍। ହେ ହାପି ନ୍ୟୁ ଇୟର ଉଦୟ ମୁନା ଉଦୟ ଓକେ ତମ ନାଁଟା କାହିଁକି? ମୋ ସାନ ଭଉଣୀର ବାହାଘର ତ ତମକୁ ନିମନ୍ତ୍ରଣ କରିଥାନ୍ତି। ମ୍ୟାରେଜ୍ ଡେଟ୍ଟା କେବେ? ମ୍ୟାରେଜ୍ ଡେଟ୍ ମାର୍ଚ୍ଚ ଫାଷ୍ଟ। ମାର୍ଚ୍ଚ ମାର୍ଚ୍ଚ ମାସରେ ତ କେହି ବାହୁଅନ୍ତିନି କାରଣ ମାର୍ଚ୍ଚ ମାସରେ ତିଥି ହିଁ ନାହିଁ। ତମର ବୋଧେ ଧାରଣା ନାହିଁ? ମୋର ଭଉଣୀ ହିଁ ନାହିଁ। ଆକ୍ଚୁଆଲି ତମ ସହିତ କଥା ହେବା ପାଇଁ ମତେ ମିଛ କଥା କହିବାକୁ ପଡ଼ିଲା। ଓକେ କଥା ହୁଅ। କଥା ପାଟି ଏକଦମ ମସ୍ତ ଲାଗୁଛି ନା ଏକଦମ ରକିଂ। ନା ମତେ ପାଟି ଭଲ ଲାଗେନି। ତାହେଲେ କାହିଁକି ଆସିଛ? ମୋ ସାଙ୍ଗ ବାଧ୍ୟ କରିବାରୁ ଆସିଛି। ତମ ସାଙ୍ଗ ଏକ୍ଜାକ୍ଟଲି? ତମର କଣ ଦରକାର? ମୁଁ ନା ମୋ ସାଙ୍ଗ? ତମ ନା? ତମ ନାର ଅପୋଜିଟ। ମୋ ନାର ଅପୋଜିଟ? ମୋ ନା ତ ଉଦୟ। ଉଦୟ ମିନ୍ସ ଡେ। ତମ ନା ତାହେଲେ ରାତି? ନୋ। ଅସ୍ତ? ନକ୍ଷତ୍ର? ନୋ। ୟା ଭିତରୁ ମୋ ନା କିଛି ବି ନୁହେଁ। ମୋ ନା ସନ୍ଧ୍ୟା। ସନ୍ଧ୍ୟା ବ୍ୟୁଟିଫୁଲ ନେମ୍। ଆଇ ଲାଇକ୍ ଇଟ୍ ଏ ଲଟ୍। ମିସ୍ ସନ୍ଧ୍ୟା ଗୁଡ୍ ନ୍ୟୁଜ୍ ଫର୍ ୟୁ। କ'ଣ ଏଥର ତମ ବାହାଘର? ନୋ ଆକ୍ଚୁଆଲି ଇଟ୍ସ ମାଇ ବର୍ଥଡେ। ଆଇ ସ୍ୱିୟର ମୁଁ ଏଥର ମିଛ କହୁନି। ଉଇଚ୍ ଇୟର? ଇୟର କଥା କ'ଣ କହିବି ମ୍ୟାଡ଼ାମ, 1985 is a great year। ଏ ବର୍ଷ ମୁଁ ଜନ୍ମ ହେଇଥିଲି ଆଉ ଏ ବର୍ଷ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଲଞ୍ଚ କଲା। ଗୋଟେ ବର୍ଷ ଦୁଇଟା ମ୍ୟାଗ୍ନିଫିସେଣ୍ଟ ପ୍ରଡକ୍ଟ ରିଲିଜ୍ ହେଲେ। ବାଏ। ହେ ୱେଟ୍ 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 ସନ୍ଧ୍ୟା, ମୋ ସହିତ କଥା ହଉଥିଲା ହଠାତ୍ ଏମିତି ଚାଲି ଆସିଲେ କ'ଣ ପାଇଁ? ଲିସନ୍, ଆମ୍ ନଟ୍ ଡ୍ରଙ୍କ। ଓହୋ, ସେ କଥା ନୁହେଁ। ତମର ମୋ କଥା କେବେ ବି ମ୍ୟାଚ୍ ହବନି। ତମେ ନମ୍ବର 6 ଆଉ ମୁଁ ନମ୍ବର 9। ନ୍ୟୁମରୋଲୋଜି ଅନୁସାରେ ଆମେ କେବେ ବି ଫ୍ରେଣ୍ଡ୍ସ ହେଇପାରିବୁନି ଆଉ ଯଦି ବି ହେଇଯିବୁ ତାହେଲେ ବେଶୀ ଦିନ ଯିବନି। ଓକେ, ତାହେଲେ ଅଳ୍ପ ଦିନ ପାଇଁ ସାଙ୍ଗ ହବା। ଫ୍ରେଣ୍ଡସିପ୍ ରିଲେସନଶିପ୍ ସବୁଦିନ ପାଇଁ ହୁଏ। ଏ ସନ୍ଧ୍ୟା, ଚାଲ ଯିବା, ଲେଟ୍ ହେଲାଣି। ହାପି ବର୍ଥଡେ, ହାପି ନ୍ୟୁ ଇୟର ଆଣ୍ଡ ଗୁଡ୍ ବାଏ। ଆଇ ଲାଇକ୍ ଇଟ୍। I liked it a lot. Boma, boma, boma. Boma na koma. Kire jibono? Pai koudu jibono nai asila bhalika laguchu. Kire kon hela? Kon hela? আরে ভালো থিলা গাঁ রে টিউশন লে পড়াই মু দি পয়সা রোজগার করতিলি। হ্যাঁ, মতে অধিক পয়সা কার ঘর স্বপ্ন দেখেই শহর কো নেই আসিলু। আউ স্ত্রীটা কাই ছাড়ি দিলু? আর এঠি আসি মতে কইলু ইনসুরেন্স এজেন্ট হ, ঘর ঘর বুলি গালি মন্দ শুনি মু লোককু জীবন বীমা করিবা পাই পটেইলি। কমিশন নেলা বেলকু তোর 70 কি মোর 30। হাউ হাউ হেলা, সে বি ঠিক থিলা, হেলে মু আউ পারুনি রে। ଲୋକଙ୍କ ଭଲ ଆମେ କରିବୁ, ଆରେ ଜୀବନକୁ କି ଭରସା? ଏଇଲେ ଅଛି ଏଇଲେ ନାହିଁ। ବୀମାଟା କଲେ ତମ ପରିବାର ଚଳିବ ନା ଆମର? ତୁ ଯା କରୁଛୁ କରବୁ ମା, ମୁଁ ଆଉ ପାରିବିନି। ଯା ପାଖକୁ ଗଲେ ଗୋଟିଏ କଥା, ବଞ୍ଚିଥିଲେ ଏତେ ଦିନରେ ପଇସା ମିଳିବ, ମରିଗଲେ ମୋର କଣ ଲାଭ? ଲାଭ ମାନେ ଲାଭ? ତୁ କଣ କହିଲୁ? ମାନେ ତୁ କଣ କହିଲୁ? ଚୁପ୍ ରହିଯାଇଥିବୁ, ମୁଁ ଜାଣିଛି ତୁ ଚୁପ୍ ରହିଥିବୁ। ଆରେ ସେଇଥିପାଇଁ ମୁଁ ସିନିୟର ଆଉ ତୁ ଜୁନିୟର। ହଁ, ମତେ ପଚାରିଲେନି, କହିଥାନ୍ତି ଏକାଥରେ କେ? ଆ ମାନେ ଆ, ନିଜେ ସିନା ଜାଣିଥିଲେ ଯାଇ ଲୋକମାନଙ୍କୁ ବୁଝେଇବୁ। ଆ ଆ, ତତେ ଆଜି ମୁଁ ବୁଝେଇବି ରେ, ମରିଗଲେ ଲାଭ କଣ ଆଉ କ୍ଷତି କଣ? ମତେ କୁଆଡେ ଟାଣି ନଉଛୁ ବା, ମତେ କୁଆଡେ ଟାଣି ନଉଛୁ?
अबे एटा कोन नने एटा कोन लुपु बाबा भालु मोसाणी अरे मोसाणी क्यानी मते कोन बुझेबू ए देखे एटी हरिबोल रो शबदाह हेई थिला एठी कालिया रो शेष संस्कार हेई थिला आ एठी रंगमलिक रो जुई भी जळी थिला देखिलु देखि पारुछु कहाकु नने कहाकु देखि पारुछु अरे अरे बोमा बोमा मते काहे कि डरौछु काई मते केही तो काई देखा जाऊ नांती केमिति देखा जिबे मुक्ति पाई गले रे सब मुक्ति पाई गले ए मानंकर जीवन बीमा मु करथिली माने मु करथिली कस्टमर सटिस्फैक्शन हौची आमर दायित्व मु मोर दायित्व निभेई छि रे तू कोन कहउछु बमा मु किछि बुझी पारुनी किछि बुझी पारुनु अरे मला परे मनीष काई कि तार आत्मा छटपट हुए मु तो मरि गली मरि गली मु मला परे मो पिला छंग कथा किए बुझिबो केमिति से माने चलिबे अबे एपट दुवार बंद सेपट दुवार को जीवा को तमा इच्छा हो नथिबो की कलबली अवस्था कहिलु कि से मानकर जीवन जीवन जो माने जीवन बीमाटे करिछंत नो चिंता नो टेंशन अरे मरिबा मरिबा होतिबे घर लोक सारे डॉक्यूमेंट रेडी करिकि रखितिबे सेपटे शेष कर्म आ एपटे डेथ क्लेम आउ कोन टेंशन कहिलु घर लोक खुशी मला लोक खुशी सीधा मुक्ति रे स्वर्ग प्राप्ति बुझिलु एथर मला परे जीवन बीमाटे करिथले की प्रकार लाभ हेलो हेलो सांगो पार्टी पार्टी देख सांगो तोर पार्टी दबा को बहाना दरकार आ हमरो पार्टी नबा को देख बिना बहाना रे भी पार्टी देबी हेले कथाटा त कोन कह बेला खराब बेला खराब अरे बेला खराब तोर नुए मोर पड़ीची ज्योतिष कहिला ब्रह्मजष्टि गच्छटा आनी वरण करी पूजा करिया पई अरे मु तो से नाटा नुआ करी सुनली ज्योतिष से नर्सरी रे ठिकाना भी कहिदला मु जाई से नर्सरी रे पहुची बेल मारली तो घरु बाहरला नर्सरी वाली जानिछु से नर्सरी वालीटा किए किए अबे तो चश्मिस नाही मो ताले संध्यार घर ठिकाना मिली गला अबे गोटे पार्टी नुहे पार्टी फॉर अ वीक एबे तू फोन काट अ मते एड्रेसटा सांगे सांगे एसएमएस कर काले प्रेमिका सहित साक्षात आवाजी प्रेमिकार ठिकाना वाओ आई लाइक इट अ लॉट बाहर को आसले सिना जानिबो नहले मते भीतर को डाकले जे जानिबो ना भीतर के बोली कहले केमति जानिबो के तमे हां मु ग्रह खराब ब्रह्मजष्टि गछ तम नर्सरी रु अच्छा अपेक्षा करो निया थैंक यू मु आछि 200 टका हां ए ए एडिया 500 टका दूररु आछि घर भीतर को डाके कपे चा पीबा को दोन बाकी 300 टका भी सोजी जीवो सॉरी एटा नर्सरी रेस्टोरेंट नुहे अपेक्षा करो मु तमो पैसा नै के आछि सांगरे आमा पैसा भी नै के आसीबो किए तमे कंपनी कंपनी गुंडा जेउ फाइनेंस कंपनी रु लोन नै तमे घर तयारी करिछो हेले वर्ष हेलानी ईएमआई दोन देखा किछि समस्या अछि बोली पैसा देई पारुनी मते आउ किछि मा समय दियो ताछडा पैसा आदाय करिबार ये केमिति का बाट एमिति गुंडा पठै जोर जबरदस्ती करी कोन पैसा मांगा जाय मु तमे आउ तमो कंपनी ना रे केस करि देबी अबे केस करूछु कि आउ कोन करूछु कर हेले पैसा काट नहले केमिति जबरदस्ती पैसा आदाय करा जाय जानिबु हेलो बॉस व्हाट इज दिस लोन रिकवरी ताले कोर्ट को जाओ पुलिस स्टेशन जाओ एमिति कोटे झियो सहित दादागिरी अबे हां आमे दादागिरी करबो कोन करबे तू कोन करबो कोन केले प्रेमिकार परमिशन नेला परे जाय आमे सब फाइटिंग करबो अब संध्या जा आमे समस्तन को पे चाने के आसा कोन से चाने के आसिला पूर्व तू हीरो होई आमे समस्तन को डिसुम डिसुम करबो ना संध्या जाओ चाने के आसा जाउची ओ माय गॉड प्लीज हेल्प 1 2
भगवान प्लीज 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 हेल्प। ए भाई तमे पूरा परफेक्ट शेप रे छ बुझला। हेले तमकु तमकु जिम सिम जीवा को पड़ी बनाल तमकु गुंडा बेली केही कहिबेनी बुझला। अरे यही तो मैडम संध्या चाय नहीं की पड़े लड़ी। चलो भाई मन पीवा। नहीं नहीं अरे हमें बाहर पी दू आसचु नमस्कार। नहीं मो नहीं सर हमें आसचु सर बाय मैडम। मैडम कौन हटात सब किसी बदली गला संध्या मु समान को कहि दे छी सेमान आउ तमको केबे भी डिस्टर्ब करिवेनी किछि जदी प्रॉब्लम हैला मते कॉल करिवो। मो नंबर जानि छना 9853 ओके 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 थाउ अमोर संध्या म गच्छटा कोठी थोइ देली एठे निया हा आ तमे 300 टका ओके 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 ए हां थैंक यू बाय बाय। Paying guest accommodation available only for girls. तमे? हाँ, मु अब actually कच्चा सीने नहीं गली घर तो नहीं ना संध्या मोर को घर भी दरकार ए गेट बाहर बोर्ड टा पढ़ी ली ता paying guest accommodation available correct हेले only for girls सही टा पढ़ी पार लानी पढ़ी ली हेले झियो मान को घर बड़ा दबा को हेले पूर्वरु पुलिस स्टेशन जीवा को पड़ी बो इनफॉरमेशन दबा को पड़ी बो आउ घर भड़ा देला परे हाँ तम घर पाकर खाली पुओ मानन कर भिड़ मिस्ड कॉल लोकल कॉल ड्रंक कॉल्स इवन अल्कोहल्स राइट आउ ता परे मीटिंग चैटिंग डेटिंग हाँ सो इरिटेटिंग हेले मो भलिया गोटे भलो पिला देखि घर भड़ा देले बहुत बढ़िया केते टंका तमे बोर्ड रे लिखि छ संध्या 7000 टंका ना डन मु राजी मु फुल 10 मास रो एडवांस भी देबी सकाळे जेबी संध्या रेसिबी संध्या रेजेबी सकाळे ना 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 खाली सकाळे जेबी ओ संध्या रेसिबी ता छेड़ तमे तो सब बळे पाखरे गर्लफ्रेंड भी दरकार नहीं हां नहीं माने मु कहबे को चाहतली कि संध्या मो ऑफिस ता खूब पाखरे ता छेड़ भुवनेश्वर रे घर भाड़ा तो तमे केते जानि छ एटा मो बजेट रे अछि प्लीज ओके मोर किछ लगेज भी नहीं मु एबे गृह प्रवेश करू छी ए ए घरे रहबा को हेले किछि कंडीशंस अछि देखा ए घर अमो नर्सरी को मोठो अधिक भल पाए ए कथा तमरो सब बेले मने रहबा उचित घरे रहबा पूर्वरु तमरो एड्रेस प्रूफ आइडेंटिटी प्रूफ आ एडवांस सब मते मिल जबा दरकार पिल्ला बेलु बापा मा न थाइबी पैसा वाला न हेबी लोन करी बहुत कष्ट रे घर को मो करिछि मने रखिबो घोसी देली एनियो मोर एड्रेस प्रूफ आइडेंटिटी प्रूफ आ ये होछि मो एडवांस चेक मो रूम को जाउछि संध्या ए हां चाबी निया आपण माने सुनुछंती वैलेंटाइन्स डे स्पेशल रोमांटिक प्ले उपहार हे सुनो समस्ते मो पुओ उदय आज फर्स्ट टाइम पाई ऑफिस आसुची तो वेलकम रे जमिति किछि बाकी रही न जाए सर उदय सर आसी गेलनी ए उदय उदय वेलकम वेलकम आजी जाई 200 कोटी रे प्रॉपर्टी त मालिको को देखिला नो बापा 200 कोटी कष्ट करी दिन राती एक करी तमे रोजगार करिचो सो दिस इज ऑल योर्स ता छोडा बापा आई वांट अ डिफरेंट लाइफ यू नो मु एठी की एक्चुअली गोटे काम रे आसीथिली फ्लैट नंबर 176 सुंदरपदा आपन को कंपनी रो लोन नै से घर तेरी हिची वर्ष हेला इंस्टॉलमेंट्स डिपॉजिट हेनी बापा आई वांट दिस फाइल टू बी सेटल्ड हां फ्लैट ओनर को एया एक्सप्लेनेशन जीवो की गुंडा पठाई पैसा अदा करबाटा कंपनी रो भूल सो दिस इज एन एपोलॉजी नो प्रॉब्लम दिस इज डन बट व्हाई कारण से घरे मोर होची कौन तू मो बंगलो छड़ी से घर रो ओनर होची संध्या एंड आई लाइक हर यू लाइक हर आर यू लव हर जानिनी बापा हेले तको जेबे भी देखुची लाइफ रे फर्स्ट टाइम मो भीतर कोटे स्ट्रेंज फीलिंग्स आसुची अच्छा
ତା ପାଖରେ ଏମିତି କଣ ସ୍ପେଶିଆଲ କ୍ୱାଲିଟି ଅଛି କି? ଆଇ ଡୋଣ୍ଟ ନୋ, ହେଲେ ଯେତେବେଳେ ତାକୁ ଦେଖୁଛି ଇଚ୍ଛା ହଉଛି ତାକୁ ଆହୁରି ଦେଖିବା ପାଇଁ। ଯେତେବେଳେ ତା ସହିତ କଥା ହଉଛି ବାପା, ଇଚ୍ଛା ହଉଛି ରାତି ରାତି ତା ସହିତ କଥା ହେବା ପାଇଁ। ଯେତେବେଳେ ସେ ମତେ ଡାକୁଛି, ମତେ ଗୋଟେ ବିୟୁଟିଫୁଲ ଟ୍ୟୁନ୍ ଶୁଣିଲା ଭଳି ଲାଗୁଛି। ଉଦୟ, ଆଇ ଏମ୍ ସୋ ହ୍ୟାପି ବେଟା, ୟୁ ଆର୍ ଇନ୍ ଲଭ୍, ଗୋ ଆଣ୍ଡ ସେଲିବ୍ରେଟ୍ ୟୋର୍ ଲଭ୍। ହେଲେ ଉଦୟ, ତୁ କେମିତି ଜାଣିଲୁ ସେ ଘର ପାଇଁ ଲୋନ୍ ଆମ କମ୍ପାନୀରୁ ନିଆଯାଇଛି ବୋଲି? ଦ୍ୟାଟ୍ ଇଜ୍ ଅ ଷ୍ଟୋରୀ ବାପା। କାରଣ ଲୋନ୍ ରିକଭରି ପାଇଁ କମ୍ପାନୀ ପଠେଇଥିବା ଗୁଣ୍ଡା ମୋର କିମା ବନେଇବା ଆଗରୁ ସେମାନଙ୍କ ସହିତ କଥା ହେଇ ଜାଣିଗଲି କି ସେମାନେ ଆମ କମ୍ପାନୀରୁ ଆସିଛନ୍ତି, ଆଉ ସେଥିପାଇଁ ମୁଁ ବଞ୍ଚିଗଲି। କଣ କଣ କହୁଛୁ ତୁ? କିଏ ପଠେଇଥିଲା? ସେମାନେ ମୋର କିଛି ବି କ୍ଷତି କରିନାହାନ୍ତି, ବରଂ ସେମାନଙ୍କ ପାଇଁ ସନ୍ଧ୍ୟା ଘରର ତାଲା ମୋ ପାଇଁ ଖୋଲିଗଲା। ଶୁଣ ଜୀବନ, କହ ବୋମା। ଆରେ ଇଏ ହଉଛି ମନ୍ଦିର ବୋମା। ଆମେ କଣ ହାରିଯିବା? ଇନ୍ସୁରାନ୍ସ ପଲିସି ବିକ୍ରି କରି ନ ପାରି ମନ୍ଦିର ଆଗରେ ବସି କଣ ଭିକ ମାଗିବାରେ? ନାଇଁ ରେ ଜୀବନ, ପଲିସି ବିକ୍ରି କରିବାକୁ ଏଜେଣ୍ଟ ମାନେ ଘରକୁ ଯାଉଛନ୍ତି, ଅଫିସ ଯାଉଛନ୍ତି, ହେଲେ ଆମେ ଆସିଛେ ମନ୍ଦିର। କାହିଁକି କହ? କହୁନୁ କାହିଁକି। ଆରେ କାହିଁକି ନା, ମନ୍ଦିର ଆସନ୍ତି ତିନି ପ୍ରକାର ଲୋକ। କିଛି ଲୋକ ଆସନ୍ତି ଭକ୍ତି ଭାବରେ କି ଭକ୍ତି ବେ, ଆଉ କିଛି ଲୋକ ଆସନ୍ତି ପାଇବା ଲୋଭରେ, ଆଉ କିଛି ଲୋକ ମରିଯିବା ଭୟରେ। ନାଇଁ ମୁଁ ମରିବିନି। ଠାକୁରଙ୍କୁ ନଡ଼ିଆ କଦଳୀ ଟଙ୍କେ ଚାଳନା ଦେଇକିରି ଟିକେ ଅଧିକ ବଞ୍ଚିଯିବା ଆଶାରେ। ଆରେ ଏଇମାନଙ୍କୁ ମରିବାକୁ ପ୍ରଚୁର ଭୟ, ପ୍ରତିଦିନ ଭାବୁଥିବେ ମରିଯିବୁ କି ମରିଯିବୁ କି ମରିଯିବୁ କି। ଆଉ ଏଇ ଭଳିଆ ଲୋକମାନେ ଆମର ଦରକାର। ମଞ୍ଜି କଥାଟା ଧରିଦେଲୁ ରେ ଜୀବନ। ଏଇ ଦେଖି, ସେଇ ଯୋଉ ଝିଅଟା ଯୋଉ ଉଇ ହୁଙ୍କା ପାଖରେ ଠିଆ ହେଇକି ପୂଜା କରୁଛି, ସେଇ ଝିଅଟା ହଉଛି ଆମର ଟାର୍ଗେଟ। ଚାଲ ଜୀବନ, ଚାଲ ବୋମା। ନମସ୍କାର ମ୍ୟାଡାମ। ମ୍ୟାଡାମ, ଆପଣ କଣ ଏ ଶିବ ମନ୍ଦିରରେ ଥିବା ହୁଙ୍କାରେ ସବୁଦିନ ପୂଜା କରିବାକୁ ଆସନ୍ତି? ତମର କଣ ଅଛି? ନାଇଁ, ଏ କଥା କଣ କି ମ୍ୟାଡାମ, ଆପଣ ଜାଣିନାହାନ୍ତି ସେ ହୁଙ୍କାରେ ସାପ ଅଛି, ଆଉ ସାପ କାମୁଡ଼ିଲେ ଭାରି ବିପଦ, ମରିଯିବାର ସମ୍ଭାବନା ଅଧିକ, ସେଥିପାଇଁ ଆମେ ଆମ ଜୀବନକୁ ସୁରକ୍ଷିତ ରଖିବା ଦରକାର। ବୁଝିଗଲେ ନା ମ୍ୟାଡାମ, ଆମେ କଣ କହିବାକୁ ଚାହୁଁଛୁ? ହଁ ବୁଝିଗଲି, ତମେ ଦି ଜଣ ହଉଛ ସାପୁଆ କେଳା। ମ୍ୟାଡାମ, ୱି ଆର୍ ଇଣ୍ଟେଲିଜେଣ୍ଟ ଏଜେଣ୍ଟସ୍। ନୋ, ୱି ଆର୍ ଇନ୍ସୁରାନ୍ସ ଏଜେଣ୍ଟସ୍। ଏଇ ନିଅନ୍ତୁ ଆମ କାର୍ଡ, ଆପଣଙ୍କର କିଛି ପଲିସି ଅଛି? ହଁ ଅଛି। ଆଗରୁ କିଏ କରିଦେଇଛି ନା କଣ କିରେ? ଆଜ୍ଞା, କି ପଲିସି? ଅଜଣା ଲୋକମାନଙ୍କ ସହ ମୁଁ କଥା ହୁଏନି, ଏହା ହଉଛି ମୋ ପଲିସି। ଆବେ ଜୀବନ, ଅଟକା ତାକୁ ବି। କଣ ହେଲା? ପ୍ଲିଜ ଆମଠୁ ଗୋଟେ ଇନ୍ସୁରାନ୍ସ ପଲିସି ନିଅନ୍ତୁ ନା। ଆଗେ ମତେ କୁହ, ତମେ ଦି ଜଣଙ୍କ ଭିତରୁ କିଏ ନିଜ ଲାଇଫ ଇନ୍ସୁରାନ୍ସ ପଲିସି କରିଛି? କେହି କରିନୁ। ତମେ ଦି ଜଣ କଣ ମରିବନି କି? ସେମିତି କଣ ହେଲେଣି? ତାହେଲେ ତମେ ଆଗ ନିଜ ପଲିସି କର। ଆଉ ଆପଣ? ମୁଁ କାହା ପାଇଁ ପଲିସି କରିବି? ମୋର ତ କେହି ନମିନି ନାହାନ୍ତି। ସେ କଥା ଆମକୁ ଆଗରୁ କହିଲନି? ମତେ ନ ପଚାରିଲେ ମୁଁ ଉପରେ ପଡି କାହାକୁ କିଛି କହେନି, ଏଇଟା ହଉଛି ମୋ ମେନ୍ ପଲିସି। ସନ୍ଧ୍ୟା ନାହିଁ, ସନ୍ଧ୍ୟାର ବେଷ୍ଟ ଫ୍ରେଣ୍ଡ ଇପ୍ସିତା ଅଛି, କଣ ଦରକାର? ତୁ ମାନେ ତମେ? ସେଦିନ ତ ନ୍ୟୁ ଇୟର ପାର୍ଟିରେ ସନ୍ଧ୍ୟାକୁ ମୋଟ ଅଲଗା କରିଦେଲ, ଏବେ ପୁଣି କଣ ସନ୍ଧ୍ୟାକୁ ମୋଟ ପରମାନେଣ୍ଟଲି ଅଲଗା କରିବାକୁ ଆସିଛ ନା କଣ? ଓହୋ, କଥା ତାହେଲେ ଏଇଠି ଅଛି ମିଷ୍ଟର ଉଦୟ। ହେଇ, ତମେ ମୋ ନାଁ କେମିତି ଜାଣିଲ? କାରଣ ସନ୍ଧ୍ୟା ମତେ ସବୁ କଥା କହେ, ଆଉ ତମେ ଘର ଭଡ଼ା ନବା କଥା ବି ସେ ମତେ କହିସାରିଛି। ବିଚାରି ସନ୍ଧ୍ୟା ଭଲ ଭାବୁଥିବା ପିଲାଟା ଯେ ତାକୁ ଭଲ ପାଏ ବୋଲି ଘର ଭଡ଼ା ନେଇଛି, ସେ କଥା ସେ ଜାଣିନି। ଇପ୍ସିତା, ଭଲ ପାଇବା କଣ ଭୁଲ? ନା, ଭଲ ପାଇବା ଭୁଲ ନୁହେଁ, ହେଲେ ଭଲ ପାଇବାରେ ବିଶ୍ୱାସଘାତକତା ଜମା ଠିକ ନୁହେଁ। ସନ୍ଧ୍ୟାକୁ ତମେ ଠିକ ସେ ଜାଣିନ ଉଦୟ, ଯେତେବେଳେ ସିଏ ଜାଣିବ ତମେ ତାକୁ ମିଛ କହିଛ, ସେତେବେଳେ ସେ ଜମା ସହିପାରିବନି। ଠିକ ଅଛି, ଗିଭ୍ ମି ସମ୍ ଟାଇମ୍, ମୁଁ ତାକୁ ସବୁ ସତ କଥା କହିଦେବି। ଓକେ, ହେଲେ ଇପ୍ସିତା ପ୍ଲିଜ କୁହ ନା ସନ୍ଧ୍ୟା ବିଷୟରେ ଆଉ କିଛି, କଣ ତାର ପସନ୍ଦ, କଣ ନା ପସନ୍ଦ, କଣ ସେ ଭଲ ପାଏ, କଣ ଘୃଣା କରେ, କେମିତିକା ପିଲା ତାକୁ ଭଲ ଲାଗନ୍ତି। ବର୍ନ ରିଚ ସନ୍ଧ୍ୟାର ଆଦୌ ପସନ୍ଦ ନୁହେଁ। ଓହୋ, ଥ୍ୟାଙ୍କ ଗଡ୍, ବଞ୍ଚିଗଲା ମଣିଷ। ସନ୍ଧ୍ୟା ସେଲିବ୍ରେସନ ଜମାରୁ ପସନ୍ଦ କରେନି। ଆମ ବିନା ସେଲିବ୍ରେସନରେ ରହିପାରେନି। କୁଲ, କାମ, ଏକୁଟିଆ ରହିବା, ଏସବୁ ତାର ପସନ୍ଦ। ଓକେ ଉଦୟ, ଦିସ୍ ଇଜ୍ ଟୁ ହେଲ୍ପ ୟୁ। ସନ୍ଧ୍ୟା ଗଡ୍,
କୌଣସି ବି ଝିଅ ଚାହିଁବ। ତାକୁ ଭଲ ପାଉଥିବା ପୁଅଟି ସାହସ ଆଉ କନଫିଡେନ୍ସର ସହିତ କହୁ ଯେ ସିଏ ତାକୁ ଭଲ ପାଏ। Thank you, Ipsita. Thank you so much. You are my great friend. You are my real friend. Believe me, Ipsita. Actually, Sandhya ko kichhi bhi muluchi ba ko chahe ni. Hele ke jane gai ki? Ta samnare moro sabu courage ko ade padau chi. Mo jaha bhi plan ho rehearse kar ki jau chi ta ko kahi ba pahin. Ta agar sabu bhuli jau chi. Don't worry, it happens. ମୁଁ ଯାଉଛି ସନ୍ଧ୍ୟା ଆସିବା ପୂର୍ବରୁ ମୁଁ ରୋଷେଇ ସାରିଦିଏ, ନହେଲେ ଉପବାସରେ ବି ରହିବ କିନ୍ତୁ ମତେ ରୋଷେଇ ଘରକୁ ଜମା ଛାଡ଼ିବନି, ସବୁ ସିଏ ନିଜେ ବସିକି କରିବ। ଆଜି ପରା ମହାଦେବଙ୍କ ପାଳି। ମହାଦେବଙ୍କ ପାଳି? ଏତେ ଦିନ ଭିତରେ ଏତିକି ଜାଣିନି କିଏ ମୋ ପ୍ରେମ କାହାଣୀର ଦୁଶ୍ମନ। ଆରେ ସକାଳୁ ସକାଳୁ ଇପ୍ସିତା ତା ଘରକୁ ଟିକେ ଯାଇ ତାକୁ ଦେଖିବି ବୋଲି ଗଲା ବେଳକୁ ତା ରୁମ୍ରେ ତାଲା, କାହିଁକି ନା ମନ୍ଦିର ଯାଇଛି। ସୋମବାର ଉପାସ ମହାଦେବଙ୍କ ପାଇଁ ଶିବ ମନ୍ଦିର, ମଙ୍ଗଳବାର ଉପାସ ମହାବୀରଙ୍କ ପାଇଁ ହନୁମାନ ମନ୍ଦିର, ଗୁରୁବାର ଉପାସ ମହାଲକ୍ଷ୍ମୀଙ୍କ ପାଇଁ ଲକ୍ଷ୍ମୀ ମନ୍ଦିର, ଆଉ ଶୁକ୍ରବାର ହଉ ହଉ ମୁଁ ଆସୁଛି। ହେ ଇପ୍ସିତା ଇପ୍ସିତା, ଗୋଟେ ଲାଷ୍ଟ ହେଲ୍ପ। କଣ କହନା, କେବେ ସନ୍ଧ୍ୟାର ବର୍ଥଡେ? ଆପଣମାନେ ଶୁଣୁଛନ୍ତି ଭାଲେଣ୍ଟାଇନ୍ସ ଡେ ସ୍ପେଶାଲ ରୋମାଣ୍ଟିକ ପ୍ଲେ ଉପହାର। ଆଜ୍ଞା, ଗୋଟେ ଇନ୍ସୁରାନ୍ସ ପଲିସି କରୁନାହାନ୍ତି? ଆପଣଙ୍କ ନାଁରେ, ନହେଲେ ମ୍ୟାଡ଼ାମଙ୍କ ନାଁରେ, ନହେଲେ ଆପଣଙ୍କ ପିଲା ଛୁଆଙ୍କ ନାଁରେ? ନାଇଁ ହଉ, ପାଟିରେ ନାଁଟା କହିଦେଲେ କଣ ସରିଯାଆନ୍ତା? ଏମିତି ମୁହଁଟାକୁ ବୁଲେଇ ଦେଇକି ଚାଲି ଯାଉଛନ୍ତି। ନାଇଁ ନାଇଁ, ଇନ୍ସୁରାନ୍ସ ଏଜେଣ୍ଟ ବୋଲି ଆମର କଣ ହୃଦୟ ନାହିଁ ନା ଇଜ୍ଜତ ନାହିଁ? ଜମା ନାହିଁ, ଟିକେ ବି ଇଜ୍ଜତ ଆମର ନାହିଁ। ହଇରେ ବୋମା, ଇଏ ଲୋକଙ୍କର ପରିବା ବହିଲେ, ପିଲାଙ୍କୁ ସ୍କୁଲରୁ ନବାଣିଆ କଲେ, ଟଙ୍କା ହଜାରଟା ମିଳିବ ଯେ, ପୁଣି ସେଥିରେ 700 ଡିସକାଉଣ୍ଟ ଦେବା ପାଇଁ କଥା ହେଲେ ସେଥିରେ ପୁଣି ଦୌଡ଼ଉଛନ୍ତି, ଦୌଡ଼ି ଦୌଡ଼ି ଚପଲ ସରିଗଲାଣିରେ, ହେଲେ ପଲିସିର ନାଁ ନେଉନାହାନ୍ତି। ବେ ପଲିସି କରିବ ତମେ, ପଇସା ପାଇବ ତମେ, ଟ୍ୟାକ୍ସ ଛାଡ଼ ପାଇବ ତମେ, ଆମ ପରିକା ମାଗଣା ଚାକରି ବି ପାଇବ ତମେ, ସବୁ ସୁବିଧା ପାଇବ ତମେ, ଏଣେ ଆମକୁ ଏମିତି ବ୍ୟବହାର କରୁଛ ଯେମିତି ଆମେ ତମ ବାଡ଼ି ତଳର ରହିତ ନା ରହିତ। ଆଉ ହବନି ବୋମା, ଆଉ ହବନି, ତୁ ଯା କରୁଛୁ କର, ମୁଁ ଚାଲିଲି ଗାଁକୁ, ମୋ ଟିଉସନ ଭଲ ତ ମୁଁ ଭଲ। ଜୀବନ ବାପ ଜୀବନ, ଆରେ ଆମେ ହେଲେ ଏଜେଣ୍ଟ, କାହାର ଚାକର ନୁହଁ ରେ। ଇଚ୍ଛା କଲେ ଏଇଲେ ସବୁ ଛାଡ଼ି ଛୁଡ଼ି ଦେଇକିରି ଜେଜା ବାଟରେ ଯିଏ ପଳେଇବା, କିଏ ଅଛି ଆମକୁ ରୋକିବାକୁ କହ, ମାନେ କିଏ ଅଛି ରୋକିବ? ହେଲେ ଥରେ ଭାବେ, ଏ ସମାଜରେ ଦେଉଳ ତୋଳିବାକୁ ଲୋକ ଦରକାର, ଦିଅଁ ପୂଜା କରିବାକୁ ଲୋକ ଦରକାର, ଶବ ପୋଡ଼ିବାକୁ ଲୋକ ଦରକାର, ଆବର୍ଜନା ସଫା କରିବାକୁ ବି ଲୋକ ଦରକାର। ସେମିତି ଏ ଲୋକମାନଙ୍କୁ ବୁଝେଇ ସୁଝେଇ ତାଙ୍କୁ ପଲିସ୍ଟେ ଦେବା ପାଇଁ ବି ନିହାତି ଆମରି ଭଳିକା ଲୋକଟେ ଦରକାର। ଆରେ ତୁ କାହିଁକି ଆକୁ କାମ ବୋଲି ଭାବୁଛୁ? ଏ ହେଉଛି ଆମର ସମାଜ ସେବା, ସେଇଆ ଭାବିକିରି ଆମେ ଦି ଜଣ ଯାକ କାମ କରିଦେବା। କଣ ଭାଷଣ ଝାଡୁଛି, ମୋ ମୁଣ୍ଡରେ ଜମା ପଶୁନି। ଚାଲେ ଜୀବନ, ମୁଁ ତତେ ଆଜି ଆଉ ଗୋଟେ କ୍ରିଏଟିଭ ଆଇଡିଆ ଦେବି, ଦେଖିବା ଆରେ କେମିତି କିଏ ଜୀବନ ବୀମା ନ କରିବ। ଇପ୍ସିତା, ଇପ୍ସିତା, ଓହୋ କୁଆଡେ ଗଲା? ଲାଗୁଛି ଫର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ କାହାକୁ ଦେଇଥିବା କଥା ରଖିପାରିବିନି। କାଲି ସକାଳ 11 ଭିତରେ ମୋତେ 500 ପ୍ଲାନ୍ସ ଦେବାର ଥିଲା, ଆଉ ଠିକ୍ ବେଳକୁ ମୁଁ, ହେ ଭଗବାନ କାହିଁକି ଏମିତି କଲ? ଆରେ ସନ୍ଧ୍ୟା, ତୋ ଦେହରେ 102 ଜ୍ୱର, ଆଉ ତୁ, ତତେ ପରା କହିଥିଲି ଶୋଇପଡ଼ିବା ପାଇଁ। ମୁଁ ତ ଶୋଇପଡ଼ିବି, ତୁ କୁଆଡ଼େ ଯାଇଥିଲୁ? ଯାଇଥିଲି ଉଦୟ ପାଖକୁ ଡିନର ପହଞ୍ଚେଇବା ପାଇଁ। ପହଞ୍ଚେଇବା ପାଇଁ? କାଇଁ ସେଇଠିକି ଆସିପାରୁନି କି? ଆସିପାରିବନି କାହିଁକି, ତାକୁ ତ ଏଠିକି ଆସିବା ପାଇଁ ବାହାନା ଦରକାର, ସେ ଆକ୍ଚୁଆଲି ଭାରି ବିଜି, ସେଇଥିପାଇଁ। ବିଜି କଣ ପାଇଁ? ତୋରି ପାଇଁ। ମୋ ପାଇଁ? ହଁ, ଆଜି ସକାଳେ ଯେତେବେଳେ ଫୋନ କରି କହିଲି, ହ୍ୟାଲୋ ଉଦୟ, ଗୋଟେ ବ୍ୟାଡ୍ ନ୍ୟୁଜ୍, ସନ୍ଧ୍ୟା ଗୋଟେ ଫାର୍ମକୁ କାଲି 500 ପ୍ଲାଣ୍ଟ ଦେବା ପାଇଁ କଥା ଦେଇଛି, ଆଡଭାନ୍ସ ବି ନେଇ ଆସିଛି, ହେଲେ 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 ତାକୁ ପ୍ରବଳ ଜ୍ୱର, ଖାଲି ମନ ଖରାପ କରି ବସୁଛି, କଣ କରିବା କହିଲ? ଆରେ ଇପ୍ସିତା, ଏଇଟା ତ ଗୁଡ୍ ନ୍ୟୁଜ୍, ମୋ ଫ୍ରେଣ୍ଡସିପ୍ କୁ ପ୍ରୁଭ କରିବାର ବଢିଆ ମୌକା, ଡୋଣ୍ଟ ଡୋରି, ସନ୍ଧ୍ୟାକୁ ମେଡିସିନ ଆଉ ରେଷ୍ଟ ଦିଅ, ମୁଁ ସକାଳ ଭିତରେ ସବୁ ରେଡି କରିଦେବି, ଓକେ ବାଇ। ଆଉ ସେତିକି ବେଳୁ ସେ ନର୍ସରୀରେ ଲାଗିଛି, ମାଟି ହାଣି ପ୍ଲାଣ୍ଟ ପ୍ୟାକିଂ କରି ଚାଲିଛି କାମ ସାରିବା ପାଇଁ, ସକାଳୁ ବିଚାର ରେଷ୍ଟ ବି ନେଇନି। ଆରେ ସେ କାହିଁକି ମୋ ପାଇଁ ଏତେ ପେନ୍ ନବ? ମୁଁ ତାକୁ ମନା କରିଦଉଛି। ଏଇଲେ ତାକୁ ମନା କଲେ କଣ ହବ, ସବୁ କାମ ତ ସରିଲାଣି,
ସକାଳ ହଉ ଥ୍ୟାଙ୍କ ୟୁ ବୋଲି କହିଦବୁ, ସେତିକି ଶୁଣିଲେ ଉଦୟ ଖୁସି ହେଇଯିବ। ଏବେ ତୋ ଦେହ ଖରାପ, ବାହାରକୁ ନ ବାହାରି ଶୋଇବୁ, ଚାଲ ଗୁଡ୍ ନାଇଟ। ଉଦୟ ସକାଳୁ ସକାଳୁ ହ୍ୟାପି ହୋଲି। ହେ ଉଦୟ, ତମ ଭାଗ୍ୟ ଭଲ ସନ୍ଧ୍ୟା ଘରେ ନାହିଁ, ସନ୍ତୋଷୀ ମାଙ୍କ ମନ୍ଦିରକୁ ଯାଇଛି। ତମକୁ କହିଥିଲି ନା ତାକୁ ସେଲିବ୍ରେସନ ଜମା ଭଲ ଲାଗେନି। ମତେ ଭଲ ଲାଗେ। ସବୁବେଳେ କଣ ତାକୁ ଯାହା ଭଲ ଲାଗେ ସେଇଆ ହବ? ସି ମଷ୍ଟ ନୋ ହ୍ୱାଟ ଇଜ ସେଲିବ୍ରେସନ। ଇପ୍ସିତା, ଆଜି ତ ସେଲିବ୍ରେସନ ହବ ହିଁ ହବ। ମୁଁ ତମକୁ ରଙ୍ଗ ଲଗେଇବି ଆଉ ସନ୍ଧ୍ୟାକୁ ବି ରଙ୍ଗ ଲଗେଇବି। ଆଜି ରଙ୍ଗ ଲାଗିବ, ସେଲିବ୍ରେସନ ହବ, ପାର୍ଟି ହବ। ମ୍ୟୁଜିକ ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। ୱାନ୍ସ ଇନ୍ ଏ ଇୟର ଆଗେନ ଆନଦର ହୋଲି, ଆଗେନ ଆନଦର ହୋଲି। ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। ହାପି ହୋଲି ସନ୍ଧ୍ୟା। ଷ୍ଟପ୍ ଇଟ୍ ଇପ୍ସିତା, ଏଇଟା ମୋ ଘର, କ୍ଲବ୍ କି ରେଷ୍ଟୁରାଣ୍ଟ ନୁହେଁ। ସନ୍ଧ୍ୟା ସନ୍ଧ୍ୟା ଲିସନ, କଣ କହିବ, ଏସବୁ ଇପ୍ସିତାର ନୁହେଁ, ତମ ଭୁଲ। ମୁଁ ଜାଣିଛି, ମୁଁ ମୋ ସାଙ୍ଗକୁ ଭଲ ଭାବରେ ଜାଣିଛି। ଏଇ ସନ୍ଧ୍ୟା, ୟୁ ରିଡ୍ ମାଇ ମାଇଣ୍ଡ, ନାଓ ୟୁ ଟ୍ରାଏ ଟୁ ରିଡ୍ ମାଇ ମାଇଣ୍ଡ। ହେ ସନ୍ଧ୍ୟା, ସନ୍ଧ୍ୟା କବାଟ ଖୋଲ। ସନ୍ଧ୍ୟା, ନେ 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 ରଙ୍ଗ ଟିକେ ଦେଲି, ୱାନ୍ସ ଇନ୍ ଏ ଇୟର ଆଗେନ୍ ଆନଦର ହୋଲି। ସନ୍ଧ୍ୟା, ଏ ସନ୍ଧ୍ୟା, ଏ କବାଟ ଖୋଲ, ବାହାରକୁ ବାହାର। ଇପ୍ସିତା, ତୁ କଣ କରୁଛୁ? କାହିଁ ତୋ ବେଷ୍ଟ ଫ୍ରେଣ୍ଡ, ଆରେ ତୋ ବେଷ୍ଟ ଫ୍ରେଣ୍ଡ କାହିଁ, ତାକୁ କହ ବାହାରକୁ ଆସିବ, ଆରେ ବାହାରକୁ ଡାକ। ସନ୍ଧ୍ୟା ଘରେ ନାହିଁ। ଆରେ କୁଆଡେ ଯାଇଛି ସେ? ତମକୁ ଖୋଜିବାକୁ ଗଲା। ମୋ ଆକ୍ଟିଂଟା ବରବାଦ ହେଇଗଲା, ଖୋଜିବାକୁ ଯାଇଛି, ଏଡେ ଏଡେ ଆଖିରେ ମତେ ଅନଉଛି, ଦିନ ରାତି ମତେ ଟ୍ୟୁସନ କରୁଛି। ଚଷ୍ମିସ ମୋ ମୁହଁ ଆଗରେ କବାଟ ବନ୍ଦ କରିଦେଲା। ହଉ ହେଲା, ଭିତରକୁ ଆସ। ନୋ, ଜମା ଯିବିନି, ତମ ଆଗରେ ମୁଁ ଅପମାନ କଲା ନା, ତମ ଆଗରେ ମତେ ସରି କହିଲେ ଯାଇକି ମୁଁ ଭିତରକୁ ଯିବି, ସରି ନ କହିଲେ ଜମା ଯିବିନି। ଏଇ ବୁଦ୍ଧି ବିବେକ ବୋଲି ଟିକେ କିଛି ତମର ଅଛି ନା ନାହିଁ? କୁଆଡେ ଯାଇଥିଲ? କୁହା ବୋଲା କିଛି ନାହିଁ, ମୋବାଇଲ ସ୍ୱିଚ୍ ଅଫ୍, ଖେଳୁଛ ମୋ ସାଙ୍ଗରେ? ପାଗଳ ଭଳିଆ ମୁଁ ଏଠି ସେଠି ସେଠି ଏଠି ଖୋଜୁଛି, ଏକାଠି ରହୁଛି, ମୁଁ ରାଗିକି ପଦେ ବି କହିପାରିବିନି। ହଁ, ମୋର ଏମିତି କହିବାଟା ଭୁଲ ଥିଲା, ତା ବୋଲି କଣ ଘର ଛାଡି ବାହାରେ ବୁଲିବ? ସରି ସନ୍ଧ୍ୟା। ଭିତରକୁ ଆସ, ଆଇ ଇପ୍ସିତା। ସନ୍ଧ୍ୟା ତ ଏ ଯାଏ ତମକୁ ସରି କହିଲାନି। ସେ ନ କହିଲେ କଣ ହେଲା, ମୁଁ ତ କହିଦେଲି ନା। ଦି ଜଣ ଯାକ ଡାଇନିଂ ଟେବୁଲ କୁ ଜଲ୍ଦି ଆସ, ମୁଁ ଖାଇବାକୁ ବାଢିଲି। ଉଦୟ, ହ୍ୟାପି ହୋଲି। ସାଥୀ ତୋର ସୁନ୍ଦର ବ୍ୟବହାର ମୋତେ ନୁଚି ଟାଣି, ପାଖକୁ ତୋର ପାଖକୁ ତୋର
পরি কেতে বেড়ে নি জানতি কি সাউতি আসুছি সন্ধ্যা বঞ্চিলে পুনি নেক্সট ছুটিরে দেখা হব কাই মু কোন এত শীঘ্র মরি যাওচি না কোন ইপি ম্যাডাম আপনকর লগেজ গাড়িরে রাখা সরিছি সময় সন্ধ্যা 11টা আউ মাত্র অধা ঘন্টায় আপনকর পাখরে আছি যদি ট্রেন ফেল হই আউ কিছু দিন রহিবার যোজনা করি নাহান্তি তবে আপনকর জিবাকু পড়িব কোন উদয় তড়ি দউছ হে ভাই ঘর মালিকানি সে মালিকানিকর শ্রেষ্ঠ বান্ধবী তমে মু কিয়ে মু তো মো জায়গা পর্যন্ত খোঁজি করিবি পাইনি পাই যিব খুব শীঘ্র পাই যিব হলে মো কথা মনে রাখিব উদয় পেটরে কথা লুচিয়ে রাখলে কথা কথারে হি রইযিব তম কাম জম্মারু হই পারিবনি ইয়েস গট ইট থ্যাঙ্ক ইউ বাই সন্ধ্যা বাই উদয় বাই ইপসিতা এতে দিন থিলা হঠাৎ পড়াইলা ঘরটা জম্মারু ভালো লাগিবনি ইপসিতা পড়াইলে কোন হলা মু তো আছি সরি সন্ধ্যা গোটে গেম খেলিবা কি গেম ওয়ার্ড গেম তুমি গোটে ওয়ার্ড ভাবিব মতে ফার্স্ট আর লাস্ট লেটারটা কহিব তুমি কো ওয়ার্ডটা ভাবিছ মু কই দেবি ওকে ভাবো ফার্স্ট লেটার এল লাস্ট লেটার ই ওয়ার্ড এর চারটা লেটার ফোর লেটারস ফার্স্ট হচ্ছে এল আর লাস্ট হচ্ছে ই ও মাই গড আই ক্যান বিলিভ ইট ইটস লাভ ইটস লেট ইটস টু লেট মু যাউছি দেখো সন্ধ্যা গেম মঝির তুমি এমনি যাই পারিব নি দিস ইজ চিটিং তা মানে তুমি হারি গল ওকে মু হারি গলি মতে নিদ লাগিলা নি উদয় 12টা বাজলা নি বাই গুড নাইট সন্ধ্যা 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 কোন হলা উদয় পানি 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 টাঙ্কিরু পানি সরি যাইছি তাহলে মোটর অন কর ব্রিলিয়েন্ট আইডিয়া মো মুন্ডের কাই কি আইডিয়াটা আসলানি কে জানি বাই সন্ধ্যা কবাট খোলো সন্ধ্যা আর্জেন্ট আছি পুনি কোন হেলা টাঙ্কি ফুল হই গলা মোটর বন করে দিও আর তুমি সে পানি টাঙ্কি ভিতর কো ডেইম পড়ো সন্ধ্যা সন্ধ্যা প্লিজ সন্ধ্যা কবাট খোলো সন্ধ্যা এই হোয়াট কোন তো অসুবিধা মতে সোয়াই তো মনি না কোন জাস্ট আ সেকেন্ড ইয়েস ইটস 12 ও'ক্লক হ্যাপি বার্থডে হ্যাপি বার্থডে হ্যাপি বার্থডে হ্যাপি বার্থডে হ্যাপি বার্থডে মু নিজে বি মো বার্থডে ভুলি যাইথিলি মু জানে সন্ধ্যা তুমি সেলিব্রেশন কু ভালো পাওনি সেতি পাই তোমার নেক্সট বার্থডে মু এইটি থিবি নথিবি আও তুমি সেলিব্রেট করিব ন করিব সে কথা মু জানেনি যেহেতু এথর তুমি মো সহিত ফার্স্ট টাইম তোমার বার্থডে সেলিব্রেট করুছ মু তোমাকে তোমার নেক্সট বার্থডে পর্যন্ত প্রতি মাসকু গোটে গোটে করি 12টা গিফট দেবি মু তোম পাই গ্রিটিংস কার্ড আনিছি আইসরে লিখিছি হ্যাপি বার্থডে টেক ইট সন্ধ্যা তোমাকে সবুবেলে কুল রাখিবা পাই হ্যাপি বার্থডে ডেলিশিয়াস স্ট্রবেরিজ এন্ড ক্রিম সো সুইট কাপল সুপার কম্বিনেশন ওয়েস্টার্ন কন্ট্রিরে ফ্রেন্ডশিপ সিম্বল হিসাবে এক উপহার দিয়া যায় দিস ইজ ফর আওয়ার ফ্রেন্ডশিপ আ কর আ
ହ୍ୟାପି ବର୍ଥଡେ ବ୍ୟୁଟିଫୁଲ ରୋଜେସ୍ ଗଲା ପରେ କଣ୍ଟା ଥାଇବି ଇଟ୍ସ ବ୍ୟୁଟିଫୁଲ ଲାଇଫ୍ରେ ଖୁସି ପାଇବାକୁ ହେଲେ ଆମକୁ ଆମ ବାଟରେ ଯେତେ କଣ୍ଟା ସବୁକୁ ଆଡ଼େଇ ଯିବାକୁ ପଡ଼ିବ ହ୍ୟାପି ବର୍ଥଡେ ପରଫ୍ୟୁମ୍ ସନ୍ଧ୍ୟା ଖୁସି ଖାଲି ନିଜ ପାଇଁ ନୁହେଁ ନିଜ ଖୁସିକୁ ନିଜର ମାନଙ୍କ ସହିତ ସେୟାର କରିବା ଉଚିତ ଯୁଆଡ଼େ ବି ଯିବ ଏ ପରଫ୍ୟୁମ୍ର ସ୍ୱିଟ୍ ସ୍ମେଲ୍ ତମକୁ ଫଲୋ କରିବ ହ୍ୟାପି ବର୍ଥଡେ ଟେକ୍ନୋଲୋଜି କିପ୍ସ ଅନ୍ ଚେଞ୍ଜିଂ ତମ ପାଇଁ ଲେଟେଷ୍ଟ ଆଇପଡ୍ ଆଉ ଏଥିରେ ମୁଁ ମୋ ପସନ୍ଦର ସବୁ ଗୀତ ଲୋଡ଼୍ କରିଦେଇଛି ମ୍ୟୁଜିକ୍ ତମେ ଅପସେଟ୍ ଥିଲେ ତମ ମାଇଣ୍ଡ ରିଲାକ୍ସ କରିବ ହ୍ୟାପି ବର୍ଥଡେ ଟୁ ୟୁ ତମେ ଠାକୁରଙ୍କୁ ଭଲ ପାଅ ନା ସନ୍ଧ୍ୟା ଆଉ ତମ ଠାକୁର ଧୂପକାଠିର ବାସ୍ନାକୁ ଖୁବ୍ ଭଲ ପାଆନ୍ତି ତମର ଯେତେ ସବୁ ଇଚ୍ଛା ଏଇ ଧୂପକାଠି ସିଧା ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବ ହ୍ୟାପି ବର୍ଥଡେ ଇଏ ହେଉଛି ଟିକ୍ ଅପସେଟ୍ ଇଟ୍ ରିପ୍ରେଜେଣ୍ଟସ୍ ଅ ଫ୍ୟାମିଲି ଏ ପ୍ୟାକେଟ୍ରେ ଥିବା ବଡ଼ ଜଗ୍ଟା ହେଉଛି ହଜବେଣ୍ଡ ଆଉ ଏସବୁ କପ୍ ହେଉଛନ୍ତି ପିଲାମାନେ ଦେନ୍ ୱେର୍ ଇଜ୍ ୱାଇଫ୍ ଜଗ୍ରେ ଗରମ ଚା ଇଟ୍ ରିପ୍ରେଜେଣ୍ଟସ୍ ୱାଇଫ୍ ହ୍ୟାପି ବର୍ଥଡେ କ୍ୟାଣ୍ଡେଲ୍ସ ଜଳି ଜଳି ତରଳି ଯାଏ ହେଲେ ତାର ଲାଷ୍ଟ ବ୍ରେଥ୍ ପର୍ଯ୍ୟନ୍ତ ଅନ୍ୟକୁ ଆଲୋକ ଦେଉଥାଏ ସାକ୍ରିଫାଇସ୍ର ପରଫେକ୍ଟ ଏକ୍ସାମ୍ପଲ୍ ହେଉଛି କ୍ୟାଣ୍ଡେଲ୍ସ ହ୍ୟାପି ବର୍ଥଡେ ଚକୋଲେଟ୍ ଯିଏ ବି ଖାଇବ ଡିଲାଇଟେଡ୍ ହେଇଯିବ ହ୍ୟାପି ବର୍ଥଡେ ନେକ୍ସଟ ୟେସ୍ ଲାଫିଂ ବୁଦ୍ଧ ଯେତେବେଳେ ତମେ ଦୁଃଖରେ ଥିବ ସନ୍ଧ୍ୟା ଏଇ ଲାଫିଂ ବୁଦ୍ଧକୁ 20 seconds ପାଇଁ ଚାହିଁବ ଆଉ ତାପରେ କିଲ୍ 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 ହିଁ ହସିବ ତମେ ଏଇଟାକୁ ତମ ମେନ୍ ଡୋର୍ରେ ରଖିବ ଯେତେ ବଡ଼ ବ୍ୟାଡ୍ ନ୍ୟୁଜ୍ ହେଲେ ବି ତମକୁ କେହି କନ୍ଦେଇ ପାରିବେନି ବୁଝିଲ ହ୍ୟାପି ବର୍ଥଡେ ନେକ୍ସଟ ଇଜ୍ ୱାଟ୍ ୟେସ୍ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ମିରର୍ ସନ୍ଧ୍ୟା ତମେ ଜାଣିନ ତମେ କେତେ ସୁନ୍ଦର ଏ ମିରର୍କୁ ପଚାରିବ ସେ ତମକୁ ପ୍ରମାଣ ସହିତ କହିଦେବ ତମେ କେତେ ସୁନ୍ଦର ହଁ କେୟାରଫୁଲ୍ ଭାଙ୍ଗିଯିବ ହ୍ୟାପି ବର୍ଥଡେ ମୁଁ ଜାଣିନି ସନ୍ଧ୍ୟା ମୋର ଏଇ 11 ଉପହାର ତମକୁ ପସନ୍ଦ ଆସିବ କି ନା କାରଣ ଏସବୁ ମୁଁ ମୋ ପସନ୍ଦରେ ଆଣିଛି ସର୍ଟ ଆଣ୍ଡ ସୁଇଟ୍ ହେଲେ ମୋର ବିଶ୍ୱାସ ମୋ 12th ଗିଫ୍ଟଟା ତମକୁ ଭଲ ଲାଗିବ କାରଣ ସେଇଟା ତମ ପସନ୍ଦ ସହିତ ମ୍ୟାଚ୍ କରିବ ଲଙ୍ଗ୍ ଲାଷ୍ଟିଂ ଗିଫ୍ଟ ଇଟ୍ସ ମି ଆଇ ଲଭ୍ ୟୁ ସନ୍ଧ୍ୟା ଆଇ ଲଭ୍ ୟୁ ସନ୍ଧ୍ୟା ଆଇ ଲଭ୍ ୟୁ ସନ୍ଧ୍ୟା ଆଇ ଲଭ୍ ୟୁ ସନ୍ଧ୍ୟା ମୁଁ ତମ ସହିତ ତମ ପାଖରେ ସବୁଦିନ ପାଇଁ ରହିବାକୁ ଚାହୁଁଛି ନ୍ୟୁମରୋଲୋଜି ଅନୁସାରେ ଆମ ନାଁ ମ୍ୟାଚ୍ କରୁ ସେଥିପାଇଁ ମୁଁ ମୋ ନାଁରେ ଆଉ ଗୋଟେ ଲେଟର୍ ଆଡ୍ କରିଦେଇଛି ଯଦି ମୋତେ ତମେ ଉପହାର ହିସାବରେ ଗ୍ରହଣ କରିବାକୁ ରାଜି ତାହେଲେ ମୁଁ ତମର ବଟ୍ ୟେସ୍ ଗିଫ୍ଟ ୱାନ୍ ସେକେଣ୍ଡ କ୍ୟାନଟ୍ ବି ଗିଭେନ୍ ବ୍ୟାକ୍ ସନ୍ଧ୍ୟା ହଁ ଏ ଦେଖ ସନ୍ଧ୍ୟା ସକାଳ ହେଇଗଲା ତମେ ଭାବ ତମ ନିଷ୍ପତ୍ତିକୁ ମୁଁ ଅପେକ୍ଷା କରିବି I'll be waiting for you. Happy birthday. ଆପଣମାନେ ଶୁଣୁଛନ୍ତି ଭାଲେଣ୍ଟାଇନ୍ସ ଡେ ସ୍ପେଶାଲ ରୋମାଣ୍ଟିକ ପ୍ଲେ ଉପହାର ଆରେ ଉଦୟ କ'ଣ ଚାଲିଛି ଲଗେଜ୍ ପ୍ୟାକିଂ ଚାଲିଛି ମୁଁ ସନ୍ଧ୍ୟା ଘରେ ଛାଡ଼ିଦେବି ମାନେ ମୁଁ ତମ ସାଙ୍ଗେ ପରେ କଥା ହେଉଛି ବାପା କିଏ ଗୋଟେ ଡାକୁଛି ଆପଣ ଆଜ୍ଞା ମୁଁ ବୋମା ବ୍ୟୋମକେଶ ମହାପାତ୍ର ଇନ୍ସୁରାନ୍ସ ଏଜେଣ୍ଟ ମୋତେ ସମସ୍ତେ ଖୁସିରେ ବୋମା ବୋଲି ଡାକନ୍ତି ବାଃ ୱଣ୍ଡରଫୁଲ ନେମ୍ ଆପଣ ସନ୍ଧ୍ୟାକୁ ଖୋଜୁଛନ୍ତି ରାଇଟ୍ ନା ମୁଁ ଉଦୟ ବାବୁ କିଏ ତାଙ୍କୁ ଖୋଜୁଛି ମତେ କାହିଁକି ଓ ଆପଣ ତାହେଲେ ଉଦୟ ବାବୁ ଆପଣ ତାହେଲେ ସନ୍ଧ୍ୟା ମ୍ୟାଡାମଙ୍କ ଲାଇଫରେ ଖୁବ୍ ସ୍ପେଶାଲ ଲୋକ ହେଇଥିବେ ନା ମୁଁ ତାଙ୍କର ଭଡ଼ାଟିଆ ଦ୍ୟାଟ୍ସ ଇଟ୍ ନାଇଁ ଆଜ୍ଞା ଆପଣଙ୍କ ପାଇଁ ଆପଣ ସିନା ଖାଲି ଭଡ଼ାଟିଆ ହେଇଥିବେ ହେଲେ ସନ୍ଧ୍ୟା ମ୍ୟାଡାମଙ୍କ ପାଇଁ ଆପଣ ଖୁବ୍ ସ୍ପେଶାଲ ଲୋକ ଆଜ୍ଞା ଆଜି ପର୍ଯ୍ୟନ୍ତ ସନ୍ଧ୍ୟା ମ୍ୟାଡାମଙ୍କ ପଛରେ ଆମେ ଇନ୍ସୁରାନ୍ସ ପଲିସି ପାଇଁ ଧାଇଁଥିଲୁ ହେଲେ ତାଙ୍କର କେହି ନୋମିନି ନାହାନ୍ତି କହି ସେ ପଲିସି କରୁନଥିଲେ ହେଲେ ଆଜି ସେ ନିଜେ ମୋତେ ଫୋନ କରି ଡାକି କହିଲେ ପଲିସି କରିବା ପାଇଁ ଆଉ ତାଙ୍କ ପଲିସିର ନୋମିନି ସେ ଆପଣଙ୍କୁ ରଖିଛନ୍ତି କିଛି ସିଗ୍ନେଚର ଆଉ କିଛି ଡକ୍ୟୁମେଣ୍ଟ ଦରକାର ଥିଲା ସେଇଥିପାଇଁ ଆପଣଙ୍କ ପାଖକୁ ଆସିଥିଲି ସରି ସନ୍ଧ୍ୟା
ओके ओके आपण भीतर को आसंतु। धन्यवाद आज्ञा मु आसुची। धन्यवाद धन्यवाद। ओके पापा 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 आई एम सो हैप्पी इट्स अ ग्रेट डे ऑफ माय लाइफ। उदय कौन है ला बापा बापा मो लाइफ रे मते सब किछ मिली गला तमे गोटे ग्रैंड पार्टी अरेंज करम। हेलो बापा हां गोटे गोटे सेकंड होल्ड रे था के जने बारंबार कॉल करछि बोधवे किछ अर्जेंट थिबो। ओके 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 हेलो ओके मो आछि। हेलो बापा हां उदय हां हॉस्पिटल कॉल आसीथिला संध्या सेठी अछि डॉक्टर आउ किछ कहिलेनी मते डाकिचंदी बापा मु जाउची जदी तमे भी टिके प्लीज हॉस्पिटल पहुंच पारन त हां श्योर तू चल मु पहुंचुची। ओके बाय। डॉक्टर मे आई गेट इन? यस मु उदय। उदय संध्या रे नोमिनी? यस डॉक्टर कम विथ मी। डॉक्टर संध्या लिसन उदय संध्या गोटे इन्सुरेन्स पॉलिसी नहीं थिला बट संध्यार मास्टर हेल्थ चेकअप रे से पॉलिसी रिजेक्ट हो जाइछि। सी हेज सर्वाइकल कार्सिनोमा। इमीडिएट 5,00,000 टंका डिपोजिट करंतु एंड गेट हर एडमिटेड। एक्सक्यूज मी डॉक्टर मु बुझी पारले नै एटा ते सीरियस नो ना? ऑफ कोर्स इज सीरियस सी इज गोइंग टू डाई। डॉक्टर डोंट वेस्ट टाइम। रिपोर्ट उदय बापा बापा डॉक्टर कहते संध्या इज गोइंग टू डाई। व्हाट हेले काहे की बापा कौन है इस संध्यार? दे मते रिपोर्ट दे। आई विल टॉक टू द डॉक्टर्स। बापा कौन कहले डॉक्टर कौन कथा हला तमे? एटा गोटे कैंसर। बापा ना एमिति केमिति हबो दिस इज अ लाइ। बापा मु ता भले डिसिप्लिन झियो आज जाय देखिनी से जंक फूड खायनी सब ठाकुरों को पाई प्रेयर सब ठाकुरों को पाई उपवास देन देन व्हाई संध्या? आई एम नॉट डिसिप्लिन आई टेक ऑल जंक फूड्स आई ड्रिंक आई स्मोक ए कैंसर मते भी हे पर थांता अब खोर और नर्सरी को छाड़ देले सी नोज नथिंग लाइफ रे चाहे से खुशी कौन जानिनी सेलिब्रेशन कौन जानिनी देन देन व्हाई संध्या? उदय हा पेशेंस मु डॉक्टर मानक सह कथा हेली एक्से स्ट्रेस आउ प्रेशर जोगु एटा प्राय महिला मानक पाखरे देखा जाए जहा तो मार भी हेतला बट दिस इज क्यूरेबल। देन बापा गो टू द बेस्ट हॉस्पिटल्स गेट द बेस्ट डॉक्टर्स एट एनी कॉस्ट। नो संध्या पई से ट्रीटमेंट नुहे। तू कहतलु संध्या ए जाए खुशी कौन सेलिब्रेशन कौन जानेनी तू ताकु जणा से जहा करिबाकु चाहौची ताकु करिबाकु दे से जहा देखिबाकु चाहौची ताकु देखिबाकु दे से जहा सुनिबाकु चाहौची ताकु सुनिबाकु दे तार सबु इच्छा तू पूर्ण कर। उदय ए समय रे संध्या खुशी रहिबाई ता पई बेस्ट मेडिसिन मु आसुची। बापा हॉस्पिटल मैनेजमेंट रे कहि दियो संध्या जमिति ए विषय रे किछ भी न जाने। डोंट वरी आई विल टेक केयर ऑफ इट। ओके बाय। उदय उदय हाँ कौन कहले डॉक्टर? डॉक्टर कहले तमें सात दिन भीतर मरी जीव मु भी मर जीवी सात दिन भीतर कौन तुम शेष इच्छा मत कह लेट्स डू इट। यू इडियट कह कह ना संध्या प्लीज कह ना। ओके ओके मते गोटे सिगरेट आनी दियो मु सिगरेट आनी धुआ तम मुह को छाड़ीबी सलमान खान रो सिनेमा देखिबी फर्स्ट डे फर्स्ट शो हे हेलीकॉप्टर रे बसबी मु रोसे करबिनी आज तु तमे मते रोसे करी दबो कौन
କଣ କଣ ମୋ ଶେଷ ଇଚ୍ଛା ପୂରଣ କରିବନି। ଓହୋ, ତମେ ଆଜିକାଲି ବହୁତ ଚବର ଚବର ହଉଛ, ତମେ ଚୁପ୍ ରୁହ, ରେଷ୍ଟ ନିଅ। ଆଚ୍ଛା ଏମିତି, ତାହେଲେ ଗୋଟେ ଗେମ୍ ଖେଳିବା। ଏବେଠୁ ଝିଅ ଅନ୍ୟ ସହ ଆଗେ କଥା ହବ ସେ ହଉଛି ଲୁଜର। ଓକେ ଓକେ। ସନ୍ଧ୍ୟା ସନ୍ଧ୍ୟା, କଣ ହେଲା ସନ୍ଧ୍ୟା? ତମେ ହାରିଗଲ। ଝିଅଟେ ଗୋଟେ ପୁଅ ସହ ମିଶୁଛି, କଥା ହଉଛି, ହେଲେ କେମିତି ସିଓର ହବ ସେ ତାକୁ ଭଲ ପାଉଛି କି ନାହିଁ ବୋଲି? ଭେରି ସିମ୍ପଲ, ଗୋଟେ ପୁଅ ଗୋଟେ ଝିଅକୁ ଯେତେବେଳେ ଦେଖେ ସେତେବେଳେ ତା ନଜର ଇଆଡ଼େ ସିଆଡ଼େ ଚାଲିଯିବାର ପସିବିଲିଟି ଥାଏ। ଇଆଡ଼େ ସିଆଡ଼େ ମାନେ? ଓହୋ ଶୁଣ ନା, ଯେତେବେଳେ ଗୋଟେ ଝିଅ ସାମ୍ନାରେ ଗୋଟେ ପୁଅ ଥିବ ଆଉ ତା ନଜର ତା ଆଖିରୁ ହଟି ଆଉ କୁଆଡ଼େ ବି ଯାଉନଥିବ, ସେଇଟା ହୁଏତ ରେସ୍ପେକ୍ଟ ନହେଲେ ଲଭ। Baby।
ଆପଣ ମାନେ ଶୁଣୁଛନ୍ତି ଭାଲେଣ୍ଟାଇନ୍ସ ଡେ ସ୍ପେଶାଲ ରୋମାଣ୍ଟିକ ପ୍ଲେ ଉପହାର। चिकन बिरयानी, चिकन लॉलीपॉप, चिकन 65, चिली चिकन, चिकन भरता। अरे इतने चिकन खाइले तुम्हें निजे भी चिकन ही जीवो। ओहो मरीबा को थीबा लोकर तुम इच्छा पूर्ण करिबो ना नै कहिलो जल्दी आना सर्व फास्ट। यस मैडम आनुछ। एई आसी गला आपन को चिकन। संध्या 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 उदय उदय संध्या केमिति अछि काहे कि बापा काहे कि तमे मते सत कथा कहिलोनी कहिलिनी कारण मु कहि पारलिनी काहे कि कहि पारलोनी अरे आगर कहिथिले मु नीचे किछि करि थांती तमको विश्वास करि छी उदय ना ना चोनी मते चोनी मते ना उदय मते भूल बुझना आमे जेतेबेले जानिले सेतेबेले बहुत डेरी हेई सारिथिला आमे केमोथेरापी देइथांते रेडिएशन करिथांते सर्जरी करिथांते किछि लाभ होइ नथांता जति भी करिथांते त चुट्टी झड़ी पड़िथांता ओजन कमी जाइथांता तार किछि लाभ होइ नथांता खाली जहा फिजिकल टॉर्चर पाइथांता हेले फलो हेई पारि नथांता फलो हेई पारि नथांता बापा जदि फलो हेई पारि नथांता ताले काहे की हॉस्पिटल काहे की डॉक्टर सब यूज़लेस सब यूज़लेस हाँ उदय यूज़लेस तो माँ सहित ठीक ईया ही थला उदय मुतापाई बेस्ट हॉस्पिटल बेस्ट डॉक्टर सब तो अरेंज करी थी हेले ताको खुशी दे ही पारी न थी ताची भनर से सौ दिनों गुड़ा को भी से कॉस्ट रे काटिला फॉलो ही था ना ଭଲ ହେଇଥାନ୍ତା ଯଦି ତୋ ମାଆକୁ ମୁଁ ହସ୍ପିଟାଲରେ ନ ରଖି ମୁଁ ତାର ସବୁ ଇଚ୍ଛା ପୂରଣ କରିପାରିଥାନ୍ତି ତାକୁ ଖୁସି ଦେଇପାରିଥାନ୍ତି ସେ ଭୁଲ ଆଉ ଥରେ ହେଇଯାଉ ତା ମୁଁ ଚାହୁଁନଥିଲି ଉଦୟ ସନ୍ଧ୍ୟା ପାଖରେ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି ଯା ତା ପାଖରେ ରହ ତା ପାଖରେ ରହ ଉଦୟ ଯା ଡକ୍ଟର ଆପଣ ହସ୍ପିଟାଲର ସବୁ ଷ୍ଟାଫ୍ମାନଙ୍କୁ କହିଦେଇଛନ୍ତି ନା ସନ୍ଧ୍ୟାକୁ ଏ ବିଷୟରେ କେହି କିଛି କହିବେନି ବୋଲି ଡୋଣ୍ଟ ୱରି ଉଦୟ ମୁଁ ଏବେ ଆସୁଛି ସନ୍ଧ୍ୟା ମ୍ୟାଡ଼ାମ ଆପଣ ଆରେ ମୋତେ ଚିହ୍ନି ପାରିଲେନି ଉଦୟ ବାବୁ ମୁଁ ଇନ୍ସୁରାନ୍ସ ଫର୍ମ ନେଇ ସନ୍ଧ୍ୟା ମ୍ୟାଡ଼ାମଙ୍କ ଘରକୁ ଯାଇଥିଲି ସେଇଠି ଆପଣଙ୍କ ସହିତ ଦେଖା ହେଇଥିଲା ଆପଣ ମୁଁ ଏବେ ଆସୁଛି ଟେକ୍ କେୟାର ଉଦୟ କଣ କିଛି କହୁନ ସିଧା ଆସି ସେପଟକୁ ମୁହଁ ବୁଲେଇ ଠିଆ ହେଇଗଲ ଫଳ କାଟୁଛି ଉଦୟ ଟିକେ ଇପ୍ସିତାକୁ କଲ୍ କରିଦବ ହଁ ମୁଁ ଇପ୍ସିତାକୁ କଲ୍ କରିଦେଇଛି ସେ କାଲି ଆସି ପହଞ୍ଚିଯିବ କାଲି ଯାଏ ମୁଁ ବଞ୍ଚିଥିବି ତ ସନ୍ଧ୍ୟା ମତେ ସେ ଇନ୍ସୁରାନ୍ସ ଏଜେଣ୍ଟ ସବୁ କହିସାରିଛନ୍ତି କାନ୍ଦ ନା ଉଦୟ 70 ବର୍ଷ ବଞ୍ଚିଥିଲେ ଯେତେ ଖୁସି ମତେ ମିଳିଥାନ୍ତା ତା ତମେ ମତେ 7 ଦିନରେ ଦେଇଛ ମୁଁ ଖୁବ୍ ଖୁସି ପ୍ଲିଜ୍ ଡୋଣ୍ଟ କ୍ରାଏ ମୁଁ କିଛି ପାଠ ଖୋଜିକି ପାଉନି ମୋ ବାପାଙ୍କର ବହୁତ ପଇସା ଅଛି ମୋ ପାଇଁ ସେ ସବୁ ଖର୍ଚ୍ଚ କରିଦେଇପାରିବେ ମତେ କିଏ ହେଲେ କହିଦିଅନ୍ତା ତମକୁ ଭଲ କରିବାର ବାଟ କିଏ ହେଲେ ମତେ ବତେଇ ଦିଅନ୍ତା ତମକୁ ଭଲ କରିପାରିବାର ହସ୍ପିଟାଲର ଠିକଣା କିଏ ହେଲେ ଦିଅନ୍ତା ତମକୁ ଟ୍ରିଟମେଣ୍ଟ କରିବାର ଡକ୍ଟର ଫୋନ୍ ନମ୍ବର ସନ୍ଧ୍ୟା ମୁଁ ସବୁଦିନ ତମ ସହିତ ଖୁସିରେ ରହିବାକୁ ଚାହୁଁଛି ସନ୍ଧ୍ୟା ଉଦୟ ଇଜ୍ ଦେୟାର ଏନି ଗ୍ୟାରେଣ୍ଟି ସବୁଦିନ ଆମେ ଖୁସିରେ ରହିବା କିଛି ଦିନ ପରେ ତମେ ବଦଳି ଯାଇପାର ମୁଁ ବଦଳି ଯାଇପାରେ ଆମ ଭିତରେ ଝଗଡ଼ା ଲାଗିପାରେ କିଛି ବି ହେଇପାରେ ଦେର୍ ଇଜ୍ ନୋ ଗ୍ୟାରେଣ୍ଟି ୱି ୱିଲ୍ ଷ୍ଟିଲ୍ ବି ଇନ୍ ଲଭ୍ ଆଉ ଆଗକୁ ବଢ଼ିବା ଆଗରୁ ତମେ ମତେ ଭଲ ପାଉ ପାଉ ମୁଁ ମରିଗଲେ ମେମୋରି ସବୁବେଳେ ଭଲ ରହିବ ଏତିକି ସର୍ଟ ଆଣ୍ଡ ସ୍ୱିଟ୍ ମେମୋରିଜ୍ କ'ଣ ଯଥେଷ୍ଟ ନୁହଁ ଉଦୟ ମତେ ଏଠୁ ନେଇଯାଅ
ଯଦି ତମେ ଏମିତି କାନ୍ଦିବ ମୁଁ ଏବେ ମରିଯିବି। ସନ୍ଧ୍ୟା ସନ୍ଧ୍ୟା ବାହାରେ କ'ଣ କରୁଛ ସନ୍ଧ୍ୟା? ଗୋଟେ ସେକେଣ୍ଡ, ଇଟ୍ସ 12 o'clock। ଉଦୟ, ହ୍ୟାପି ନ୍ୟୁ ଇୟର୍ ଆଣ୍ଡ ହ୍ୟାପି ବର୍ଥଡେ। ପ୍ରଥମ ଥର ପାଇଁ ତମେ ତମ ବର୍ଥଡେ ମୋ ସହିତ ସେଲିବ୍ରେଟ୍ କରୁଛ, ଆଉ ଶେଷ ଥର ପାଇଁ ବି। ସେଥିପାଇଁ ମୁଁ ତମ ପାଇଁ 12 ଗିଫ୍ଟ ଆଣିଛି ପ୍ରତ୍ୟେକ ମାସ ପାଇଁ। ବରଫ ଭଳି ମେଲ୍ଟ ନ ହୋଇ ତମକୁ ସବୁ ବର୍ଥଡେରେ କାଠରେ ଗ୍ରିଟିଂ ବେଶ କରିବ। ହ୍ୟାପି ବର୍ଥଡେ। ବ୍ୟୁଟିଫୁଲ୍ ରୋଜ୍ ପ୍ଲାଣ୍ଟ, ଗୋଟେ ଫୁଲ ଫୁଟିବ, ମଉଳିଯିବ, ପୁଣି ଆଉ ଗୋଟେ ଫୁଲ ଫୁଟିବ। ଲାଇଫ୍ରେ କେବେ ବି କିଛି ସରିଯାଏନି। ହ୍ୟାପି ବର୍ଥଡେ। ରୁଦ୍ରାକ୍ଷ, ଶିବଙ୍କ ତୃତୀୟ ନେତ୍ର। ହାତ ଦେଖାଅ, କେହି ବି ଖରାପ ନଜର ତମ ଉପରେ ପକାଇ ପାରିବେନି। ହ୍ୟାପି ବର୍ଥଡେ। ଟେକ୍ନୋଲୋଜି ଚେଞ୍ଜ ହୋଇପାରେ, ୱାକ୍ମ୍ୟାନ୍, ସିଡି ପ୍ଲେୟର, ଆଇପଡ୍, ସମଥିଙ୍ଗ ଏଲ୍ସ ଇନ୍ ଫ୍ୟୁଚର, କିନ୍ତୁ ଏ ଶଙ୍ଖ ସବୁବେଳେ ଥିବ। କାନ ଦେଲେ ତମେ ମ୍ୟୁଜିକ୍ ଶୁଣିପାରିବ। ହ୍ୟାପି ବର୍ଥଡେ। ଉଦୟ, ତମେ ଭାରି ଅଳସୁଆ, କେବେ ବି ଟାଏ ପିନ୍ଧନି। ଦିସ୍ ଟାଏ ଇଜ୍ ଫର୍ ୟୁ। ମିରର୍ ଆଗକୁ ଯାଅ, ନିଜେ ନିଜକୁ ଚିହ୍ନିପାରିବନି, କିଏ ଜେଣ୍ଟଲମ୍ୟାନ୍। ହ୍ୟାପି ବର୍ଥଡେ। ପେନ୍ ୱିଥ୍ ଅ ଗୋଲ୍ଡେନ୍ ନେମ୍, ଖାଲି ଯାହା କହିବ ତା ନୁହେଁ, ଯାହା ଲେଖିବ ସବୁ ଶୁନା ହେଇଯିବ। ହ୍ୟାପି ବର୍ଥଡେ। ଲାଫିଂ ବୁଦ୍ଧ, ଚାଇନିଜ୍ ବିନାୟକ। 2 minutes, ନା 2 ଘଣ୍ଟା ଚାହିଁବ, ଯେପର୍ଯ୍ୟନ୍ତ ତମ ଉଠାରେ ହସ ନ ଫୁଟିଛି। ୟୋର୍ ସ୍ମାଇଲ୍ ଇଜ୍ ଦ ବେଷ୍ଟ ଗିଫ୍ଟ ଗଡ୍ ହେଜ୍ ଗିଭେନ୍ ଟୁ ୟୁ। କମ୍ ଅନ୍, ତମକୁ ହସେଇବା ପାଇଁ ଗିଫ୍ଟ ଦେଉଛି, ଆଉ ତମେ ମୁହଁ ଶୁଖେଇଛ। ପ୍ଲିଜ୍ କିପ୍ ସ୍ମାଇଲିଂ। ହ୍ୟାପି ବର୍ଥଡେ। ଦିସ୍ ଅନ୍ବ୍ରେକେବଲ୍ ଟି କପ୍ ସେଟ୍ ଫର୍ ୟୁ। ହଜବେଣ୍ଡ, ଚିଲ୍ଡ୍ରେନ୍, ମୋ ବ୍ୟାଡ୍ ଲକ୍, ମୁଁ ଚାହେ ତମ ସହ ରହିପାରିବିନି। ହ୍ୟାପି ବର୍ଥଡେ। ସୋଲାର କାଲ୍କୁଲେଟର, ଯେପର୍ଯ୍ୟନ୍ତ ସୂର୍ଯ୍ୟ ଆକାଶରେ ଅଛନ୍ତି ଏ ତମ ସାଙ୍ଗରେ ଥିବ। ନେକ୍ସଟ, ମୋ ଡାଇରୀ, ତମ ସହ ରେଷ୍ଟୁରାଣ୍ଟରେ ପ୍ରଥମ ଦେଖା ହେବା ପୂର୍ବରୁ ମୋର ସବୁଦିନ ସମାନ ଥିଲା। ତମ ଆସିବା ପରେ ଇଚ୍ ଡେ ୱାଜ୍ ୱଣ୍ଡରଫୁଲ୍। ପ୍ରତ୍ୟେକ ଦିନ ମୋ ଲାଇଫ୍ରେ କିଛି ନା କିଛି ଘଟିଲା। କିଛି ରାଗି କରି ଲେଖିଲି, କିଛି ହସି ହସି, କିନ୍ତୁ ମୋ ଲେଖାର ପ୍ରତ୍ୟେକଟି ବାକ୍ୟରେ ତମେ, କାରଣ ତମେ ଦିନର ଶେଷ ଥଟ୍ରେ ଥିଲ, ଆଉ ପରଦିନ ସକାଳେ ବି। ମୁଁ ଚାଲିଗଲେ ପଡ଼ିବ, ହ୍ୟାପି ବର୍ଥଡେ। କହିଥିଲି ନା, ଏ ଘର, ନର୍ସରୀ, ମୁଁ ମୋ ନିଜଠୁ ବି ବେଶୀ ଭଲ ପାଏ। ମୋର ଆଉ କିଏ ଅଛି ଉଦୟ, ସବୁ ତମର। ତମକୁ ମୋ ତରଫରୁ ଉପହାର। ହ୍ୟାପି ବର୍ଥଡେ। ଏଇ 11 ଗିଫ୍ଟ ପରେ ମୁଁ ଚାହୁଁଛି ମୋ 12 ଗିଫ୍ଟ ସବୁବେଳେ ସବୁଦିନ ପାଇଁ ତମ ପାଖରେ ରହୁ। ସେଥିପାଇଁ ମୁଁ ଏତେ ଶୀଘ୍ର ମରିଯିବାକୁ ଚାହୁଁନି ଉଦୟ। ନ୍ୟୁମରୋଲୋଜି ଅନୁସାରେ ତମ ନାଁ ସିନା ବଦଳେଇ ଦେଲ, ହେଲେ ମୋର ନମ୍ବର 9 ମାନେ ଏକୁଟିଆ। ଏଇ ନମ୍ବର କୋଉ ନମ୍ବର ସହ ମ୍ୟାଚ୍ କରିବନି। ମୋ 12th ଗିଫ୍ଟ ତମ ପସନ୍ଦର, ଶର୍ଟ ଆଣ୍ଡ ସୁଇଟ। ତମ ସାଙ୍ଗରେ ଥିଲେ ମୋ ଶେଷ ନିଶ୍ୱାସ ବି ମୁଁ ଖୁସିରେ ନେଇପାରିବି। ଆଇ ଲଭ୍ ୟୁ ଉଦୟ, ଆଇ ଲଭ୍ ୟୁ, ଆଇ ଲଭ୍ ୟୁ, ଆଇ ଲଭ୍ ୟୁ।
संध्या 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 ନ୍ୟୁମରୋଲୋଜି ଅନୁସାରେ ଆମେ କେବେ ବି ଫ୍ରେଣ୍ଡସ୍ ହେଇପାରିବୁନି, ଆଉ ଯଦି ବି ହେଇଯିବୁ ତାହେଲେ ବେଶୀ ଦିନ ଯିବନି। ଓକେ, ତାହେଲେ ଅଳ୍ପ ଦିନ ପାଇଁ ସାଙ୍ଗ ହବା। ଘରେ ରହିବାକୁ ହେଲେ କିଛି କଣ୍ଡିସନ୍ସ ଅଛି। ଘରେ ରହିବା ପୂର୍ବରୁ ତମର ଆଡ୍ରେସ୍ ପ୍ରୁଫ, ଆଇଡେଣ୍ଟିଟି ପ୍ରୁଫ ଆଉ ଆଡଭାନ୍ସ ସବୁ ମୋତେ ମିଳିଯିବା ଦରକାର। ପୁଣି କଣ ହେଲା? ଟାଙ୍କି ଫୁଲ ହେଇଗଲା। ମୋଟର ବନ୍ଦ କରିଦିଅ ଆଉ ତମେ ସେ ପାଣି ଟାଙ୍କି ଭିତରକୁ ଡେଇ ପଡ। ତମ ସାଙ୍ଗରେ ଥିଲେ ମୋ ଶେଷ ନିଶ୍ୱାସ ବି ମୁଁ ଖୁସିରେ ନେଇପାରିବି। ଆଇ ଲଭ୍ ୟୁ ଉଦୟ। I love you. I love you. Happy birthday, happy new year, and goodbye.